ସୁଟିଂ ସେଟ୍ରୁ ନିଜ ପ୍ରେମିକାକୁ ଭଲ ପାଇ ବିବାହ କରିବାକୁ ଯାଉଛନ୍ତି ଏହି ଅଭିନେତା। ନମସ୍କାର ଦର୍ଶକ ବନ୍ଧୁ, ନିଜ ପ୍ରେମିକାକୁ ବିବାହ କରିବାକୁ ଯାଉଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତା ଏଜେ। ତେବେ ଆପଣମାନେ ଓଡ଼ିଆ ମେଗା ଧାରାବାହିକ ଯାହାର ନାମ ରହିଛି ତୁ ଖରା ମୁଁ ଛାଇରେ ଏଜେଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ ବର୍ତ୍ତମାନ ନିଜ ପ୍ରେମିକାକୁ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଜେଙ୍କର ପ୍ରକୃତ ନାମ ହେଉଛି ଆର୍ ରଞ୍ଜନ ପଣ୍ଡା। ତେବେ ରଞ୍ଜନ ବର୍ତ୍ତମାନ ତୁ ଖରା ମୁଁ ଛାଇ ସିରିଏଲରେ ଲିଡ୍ ଚରିତ୍ରରେ ନଜର ଆସୁଛନ୍ତି। ତେବେ ତାଙ୍କର ଦମଦାର ଅଭିନୟକୁ ମଧ୍ୟ ଲୋକମାନେ ବେଶ୍ ଭଲ ପାଇବା ଏବଂ ପସନ୍ଦ କରିଛନ୍ତି। ତେବେ ଖୁବ୍ କମ୍ ସମୟରେ ନିଜ ଅଭିନୟ ଯାଦୁରେ ସାରା ଓଡ଼ିଶାବାସୀଙ୍କ ମନରେ ଜାଗା କିଣି ବସିଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ ନିଜେ ରଞ୍ଜନ କହିଛନ୍ତି ଯେ ତାଙ୍କ ପ୍ରେମିକାକୁ ବିବାହ କରିବାକୁ ଯାଉଛନ୍ତି। ତେବେ ରଞ୍ଜନ ଅଭିନୟ ସହିତ ମଡେଲିଂ ଏବଂ ଡ୍ୟାନ୍ସ କରିବାକୁ ବହୁତ ଅଧିକ ପସନ୍ଦ କରିଥାନ୍ତି। ତେବେ ରଞ୍ଜନ ପ୍ରେମିକାଙ୍କ ନାଁ ରହିଛି ଅନନ୍ୟା। ରଞ୍ଜନ ଏବଂ ଅନନ୍ୟା ଏକାଠି ଡ୍ୟାନ୍ସ କରୁଥିବେ। ଆଉ ଦୁହେଁ ଏକାଠି ଡ୍ୟାନ୍ସ କରିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଏକାଠି ବେଶ୍ ସମୟ ବିତାଉଥିଲେ। ତେବେ ତାଙ୍କ ପ୍ରେମିକାକୁ ବହୁତ ଭଲ ପାଆନ୍ତି ରଞ୍ଜନ।